ଆଉ ଚାଲନ୍ତୁ ଯାତ୍ରା ବୁଲନ୍ତୁ ଏନ୍ଜୟ କରନ୍ତୁ ଓକେ। ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆଜି ଆମେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଯିବା। ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଆହୁରି କିଛି ଆଗକୁ ଯିବାର ଅଛି। ଚାଲନ୍ତୁ, ଆମକୁ ବର୍ତ୍ତମାନ ଆହୁରି 1 କିଲୋମିଟର ଚାଲିବାକୁ ପଡିବ। ବର୍ତ୍ତମାନ ଆମେ ଯାଉଛୁ କେଉଁଝରର ରଥ ଦେଖିବାକୁ। ଚାଲନ୍ତୁ ଯିବା। ଦେଖୁଥିବେ ଲୋକ ବହୁତ ହି ଭିଡ ଅଛନ୍ତି। ଭାବିନିଅ ତା ଭିତରେ ଆହୁରି କେତେ ଭିଡ ଥିବେ। ବଡ ଦାଣ୍ଡରେ ତ ଚାଲିବା ପାଇଁ ବାଟ ହିଁ ନଥିବ। ଚାଲନ୍ତୁ ଯିବା। ହାଇ ସାଙ୍ଗମାନେ, ଆମର ଦିଟା ଆଗତୁରିଆ ପଳେଇ ଆସିଥିଲେ ଆମକୁ ଛାଡିକିନା। ବର୍ତ୍ତମାନ ଖାଇଗଲା। ଚାଲନ୍ତୁ ଦେଖନ୍ତୁ, ବହୁତ ହି କାଦ ହେଇଛି, ତଥାପି ବହୁତ ଲୋକ ଏପଟେ ଯାଉଛନ୍ତି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଭାଇରାଲ ଲୋକ ଗୁଡେ ପାଇଯାଇଛୁ। 100 ମିଲିୟନ ବାଲା ଲୋକକୁ ଦେଖନ୍ତୁ। ଇଏ ହଉଛି ଭାଇରାଲ ଆଇଡି, ଦେଖିବେ। ଚାଲନ୍ତୁ ଦେଖନ୍ତୁ। 100 ମିଲିୟନ। ଭାବିନି କେତେ ମେହନତ କରିଥିବ। ବର୍ତ୍ତମାନ ଆମେ ବଡ ଦାଣ୍ଡରେ ପହଞ୍ଚି ଯାଇଛୁ। ଆଉ ବହୁତ ହି ଭିଡ ଅଛନ୍ତି। ଦେଖନ୍ତୁ ଭାଇ, ବହୁତ ହି ଭିଡ ଅଛନ୍ତି। ଚାଲନ୍ତୁ ଦେଖିବା। ଆମେ ତ ରଥ ଟଣା ହେଲା ପହଞ୍ଚି ପାରିଲୁନି। ଆଉ ବାହୁଡା ଯାତ୍ରାରେ ଦେଖା ହବ। ରଥ ଯାତ୍ରାରେ ଜଲ୍ଦି ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ହାଇ ସାଙ୍ଗମାନେ, ଶୁଣନ୍ତୁ ଆମର ଗୋଟେ କଥା। ତୁମର ନାଁ କିସ? ଏମାନେ ହଉଛି ଜଗନ୍ନାଥ। ଆଉ ତମର ନାଁ? ସୁଦର୍ଶନ। ଏମାନେ ହଉଛି ପୁରୀର ସମୁଦ୍ରର ସୁଦର୍ଶନ ଚକ୍ରବର୍ତ୍ତୀ। ତମର ନାଁ? ଚନ୍ଦନ। ଇଏ ହଉଛି ଜଗାଙ୍କ ମଥାରେ ଥାନ୍ତି ଚନ୍ଦନ। ଆଉ ମୋ ନାଁ ହଉଛି ପାରିଜାତ। ମୁଁ ସବୁବେଳେ ଫୁଲ ହେଇକି ଥାଏ ଜଗାଙ୍କ ମଥାରେ। ଆଉ ତମର ନାଁ? ଚାଲନ୍ତୁ ରଥଯାତ୍ରା ଏବେ ବୁଲିବା। ଭାଇ ଏଠି ଯିଏ ଫ୍ରି ଫାୟାର ଖେଳନ୍ତି ସମସ୍ତେ ପଳେଇ ଆସନ୍ତୁ। କାର 90 ଚଲେଇବେ। ଦେଖନ୍ତୁ ଭାଇ ଏଟା କେତେ ଟଙ୍କା? 20 ଟଙ୍କାରେ 5ଟା ଗୁଳି। କାର 90। ଆପଣ ମାନେ ଯଦି କିଏ କାର 90 ଚଲେଇବାକୁ ଇଚ୍ଛା ଅଛନ୍ତି, ଏଇ ଦୋକାନକୁ ପଳେଇ ଆସନ୍ତୁ। ଆଉ ଚାଲନ୍ତୁ ଯାତ୍ରା ବୁଲନ୍ତୁ ଏନ୍ଜୟ କରନ୍ତୁ ଓକେ। ବହୁତ ହି ଭିଡ ଅଛନ୍ତି ଭାଇ। ଇଏ ଯଦି ହୋଲସେଲ ରେଟ ରେ କିଛି କିଣିବାର ଅଛି, କେଉଁଝର ମୀନା ବଜାର ରଥଯାତ୍ରା ପଳେଇ ଆସନ୍ତୁ। ଭାଇମାନେ ଆମର ଦେଖା ହେଇଯାଇଛନ୍ତି। ଏମାନେ ସବୁ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି। ଆଉ ଇଏ ଭାଇ ବି ଡ୍ୟାନ୍ସ। ଆଉ କିଏ କିଏ ଆସ? 2 ଜଣ। ହଉ ଚାଲ ବୁଲ। ଆଉ ଆମେ ତ ଆସିଥିଲୁ ଖାଇଦୋଳି ଖେଳିବା ପାଇଁ। ବର୍ତ୍ତମାନ ଖାଇଦୋଳି କିନ୍ତୁ ରେଡି ହେଇନାହିଁ। ସେଥିପାଇଁ ଆମର ବହୁତ ହି ମନ ଦୁଃଖ। ଦେଖନ୍ତୁ ଖାଇଦୋଳ ଏମିତି ରହିଯାଇଛି, ଆଉ ରେଡି ତ ହେଇନାହିଁ। ଆଉ ବାହୁଡା ଯାତ୍ରାରେ ରେଡି ହବ ବୋଧେ। ଦେଖିବା ବାହୁଡା ଯାତ୍ରାରେ ଖେଳିବା। ଆମର ଗୋଟେ ପିଲା ହଜିଗଲାନି। କୁଆଡେ ଗଲା ସିଏ? ଇଏ ଆମର ସବୁବେଳେ କେତେବେଳେ ହଜିଯିବ ଜାଣିପାରିବୁନି। ସେଥିପାଇଁ ତାକୁ ବାନ୍ଧିକି ରଖିମୁ ଆମେ। ପ୍ୟାଣ୍ଟରୁ ଦୁଇଟା ବାହାର କର। ଯଦି କାହାର କିଛି ଖାଇବାର ଅଛି ଏଇଠି ପଳେଇ ଆସ। ପୁରା ମସ୍ତ ଜାଗା।
मेसिन करूँ मेसिन करूँ हाँ पसंद भी करूँ ମୁଁ ଶୁଣିଥିଲି ଝିଅ ମାନଙ୍କୁ ପସନ୍ଦ କରନ୍ତି ଏଇଟା ଆମେ ବନେଇମୁ ଏଇଟା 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 हाँ से मझीटा से मझीरटा बनेमु से मझीरटा हाँ मझीरटा हाय सांग मैंने जे भी टाटू बनवाई चाहते टाटू शोरूम को पलांतु लेकिन यही यात्रा फात्रा बनातु ना हाथ इन्फेक्शन हो भाई गुपचुप भाई गुपचुप कितना किलो भाई गुपचुप कितना किलो पैसा तो हिसाब होता ना 10 टंकार 4टा आलूटा बोल की चलुछ ना बहुत रेट अच्छे भाई आमे तो बाजार रे खाइले 6टा 10 टंकार यात्रा बोली रेट कर देछन्ते आ भाई रथ यात्रा ପାଇଁ गुपचुप भी रेट हो जाइछे भाई मुंड खराब हे जो 10 टंकार 4टा माता रे गो भाई डिप्रेशन डॉगी जदी कार चलेबो मनीष गाड़ी रे बसवा ପାଇଁ पाउनांती किंतु कुकुर बसवा ପାଇଁ पाउ अजब कहानी डिप्रेशन नाइट रे बुलवाटा बहुत ही मजा भाई केबे हम केउझर रे आसो आ रथ यात्रा बुनो बहुत समय बुलिला परे आमे पळे आसिलु प्रसाद खाइबा ପାଇଁ आमे वर्तमान सीरियल लागि जाइछो एबे हमरो सीरियल पहुंची गला मद पीला बेले किए चॉइस करते किंतु आमे पायस पीला बेले चॉइस करदेलु पी सारिला परे जो मजा आपण बुझी पारिबेनी पियंतु थरे एठी आसिकी आपण बुझी पारिबे चलंतु भाई आ गुटे नेक्स्ट ब्लॉग रे देखा हबो।